ପିଲେ ଆଜିର କଥାନି ହଉଛେ କୁକୁର ମାନଙ୍କର ବୁଦ୍ଧି ପରୀକ୍ଷା। ଆସ ଦେଖମା କିଏ କେନ୍ତା ପରୀକ୍ଷା ଦେଇକରି ପାସ୍ କରୁଛନ୍। ଚାଲ ଗୋଟେ ଗୋଟେ କରି ଇହାଦେ ହାଜର ହେଇଗଲେ। ଧଲା କୁକୁର ବିଚରା ବହୁତ ସିମ୍ପଲ ଏ ତ ଇହାଦେ ପରୀକ୍ଷା ହେବା। କେନ୍ତା ଫଟୋ ଦେଖୁଛନ୍ କୁକୁର ମାନେ ଦେଖ କେତେ ସୁନ୍ଦର ସୁନ୍ଦର ଫଟୋ ଲାଗିଛି। ଇହାଦେ ତାର ମା ଭଲା ମାପ ଥିନ ତୋର ସର ପାସ୍ କରବା ବିଚରାଟି ବୁଢୀ କୁକୁର ତ ହଁ କାନ କୁନା ଟେକି କରି ପାସ୍ କରିଦେବା। ଚାଲିଲା ଏଇଛନ ଉଷଧ ହେଇଗଲା ଟିକେ। ଏଇଛନ ଏଟା ଡାଇଗ୍ରାମ ଦେଇକରି ଏମନକେ ବତା ହଉଛି ଯେ ଡାଇଗ୍ରାମ ଦେଇକରି ସଠିକ ହିସାବରେ ନେଇ ପାରବା ସେ ହିଁ ପାସ୍ କରବା। ତ କିଏ କେନ୍ତା ପାସ୍ କରିଛି ଦେଖ ଫେଲ ହେଇଗଲା କୁକୁର ପଲିଆ ପଟେ ପାସ୍ କରିଗଲା। ଫେଲ ହେଇଗଲା ଅତକା ପକେଇଦେଲା ଓହୋରେ ଇଏ ବି ଫେଲ ହେଇଗଲା। ବିଚରାର ମନ ଟିକେ ଦୁଃଖ ହେଇଯାଉଛି। ଫେର କେତେ ଥରେ ଫେଲ ହେଇଗଲା। ତାର ଭାଗ୍ୟ ପାସ୍ କରବାର ନାହିଁ ନ କାଜେ ଫେର ଏନ୍ତା ଫଟୋ ଦେଖଲା ଦେଖ। ଧଲା କୁକୁର ଆଗ ଆସିଲା ତାହାକେ ଟକର ହଜାର ହେଲା। ଚାଲ ରାସ୍ତା ବତା ଠିକ ସେ ଚୌକି ଟେବୁଲ ଠାନ ପଡ଼ି ଯାଉଛି ଫେଲ ମାରିଗଲା ବିଚରା ଆଉଟ୍ କରିଦେଲେ ତାହାକେ ଏକ୍ଜାମ ହଲରୁ। ବହୁତ କାନ୍ଦବା ବିଚରା ଇହାଦେ ଏନ୍ତା ପୁରସ୍କାର ଜିତବାର ଲାଗି ଦେଖ ତାର ମନ ବହୁତ ଦୁଃଖ ହେଇଯିବ। ଗେଟ ବାହାରେ ରଖିଦେଲେ ତାହାକେ ଦେଖୁଛି କୁକୁର କାଣା କରବା ବିଚରା ଆଖିର ପାନ୍ ଥି ପିଇ ପଡୁଛି। ଏକ୍ଜାମ ହଲ କେ ଠକେଇ ଦଉଛି ଟିକେ ଟିକେ। ଇହାଦେ କାଣି ଗୋଟେ ଦେଖ କେନ୍ତା ଡେଞ୍ଜର ଅବସ୍ଥାରେ ଅଛି ସେ କୁକୁର ଆସିଥିଲା ଯେ ଫେଲ କରିଥିଲା ସେ ହିଁ ତ ହେନ୍ତା ପିଲାମାନେ କିଏ କେନ୍ସିଥିରେ ଫେଲ ହେଲେ ବି ହାର ନି ମାନବାର କଥା ଆଉ ନିଶ୍ଚିତ ଭାବେ ଭଲ କାମ କରିକରି ସେ ତାର ପରୀକ୍ଷା ପୁନର୍ବାର ଦେବାର କଥା। ଦେଖ ଇହାଦେ କେନ୍ତା ପୁରା ସଠିକ ପାସ୍ କଲା ଯେନ୍ଟାକି ଏକ୍ଜାମ ଠାନୁ ବି ବହୁତ ପୁରା ସତ୍ୟା ସତ୍ୟରେ ପାସ୍ କଲା ଜୀବନର ପରୀକ୍ଷାରେ ସେ ପାସ୍ କରିଗଲା। ବହୁତ ଉସତ ତ ପିଲାମାନେ ଏନ୍ତା ପରୀକ୍ଷା ଦେଇକରି ସବେ ପାସ୍ କରବାର୍ ଚେଷ୍ଟା କରୁଁ ଆଉ ହାର ମାନବାର ନାଇଁନ।